ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଶଙ୍ଖ ସାରୁ ଭଜା। ମୁଁ ସାରୁକୁ ଏଇଠି କାଟି ନେଇ ଭଲ ଭାବରେ ଧୁଆଧୁଇ କରି ଲୁଣ ହଳଦୀ ଦେଇ ପ୍ରେସର କୁକରରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, ସାରୁଟି ଏଇଠି ମୋର ଭଲ ଭାବରେ ସିଝି ଯାଇଛି ଏବଂ ସେଥିରେ ମୁଁ ଲଙ୍କା ଗୁଣ୍ଡ, ଚାଉଳ ଚୁନା, ରସୁଣ ଏବଂ କଞ୍ଚା ଲଙ୍କା ଛେଚାକୁ ମୁଁ ଆଡ଼୍ କରି ଭଲ ଭାବରେ ମ୍ୟାରିନେଟ୍ କରିନେଉଛି। ସେପଟେ ତାୱାରେ ତେଲ ଗରମ ହୋଇଗଲା ପରେ ଶୁଖିଲା ଲଙ୍କା, ପଞ୍ଚଫୁଟଣ, ସୋରିଷ ଦେଇ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଫୁଟଣ ଭଲ ଭାବେ ଫୁଟିଗଲା ପରେ ସେଥିରେ ଗୋଟି ଗୋଟି କରି ସାରୁକୁ ଆମେ ପକାଇଦେବା। ସାରୁଟିକୁ ଏପଟ ସେପଟ କରି ମସମସ କରି ଭାଜି ନେବା, ଯେମିତି ଦୁଇ ସାଇଡ଼୍ ଲାଲ ଲାଲ ହୋଇ ଭାଜି ହୋଇଯିବ। ଏବେ ପ୍ରସ୍ତୁତ ହୋଇଗଲା ଆମ ଶଙ୍ଖ ସାରୁ ଭଜା। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।